ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଫିଲ୍ମ ଷ୍ଟେଟ୍ ଆଉଟ୍ ବେଷ୍ଟ ଫିଲ୍ମ ପାଇଛି, ଆଉ ଅକ୍ଷୟ ପରିଜାଙ୍କୁ ଧନ୍ୟବାଦ ଦେବି, ସେମିତି ଗୋଟେ ଫିଲ୍ମ କରିବାକୁ ମୋତେ ଦାୟିତ୍ୱ ଦେଇଥିଲେ। ଭାବୁଛି ତାଙ୍କ ଏକ୍ସପେକ୍ଟେସନ୍ ଯାହା ଥିଲା ମୁଁ ସେତେବେଳେ ପୁରା ମ୍ୟାଚ୍ କରିପାରିନଥିବି, ତଥାପି 50% କରିବାକୁ ଚେଷ୍ଟା କରୁଛି। ଲଭ୍ ୟୁ ଜେସିକା ବୋଲି ଗୋଟେ ଫିଲ୍ମ କରୁଛି, ସେଇଟା ସେନ୍ସର୍ ଅଛି ଏବେ ପରଦିନ, ପ୍ଲସ୍ ଦୁଇଟା ସବଜେକ୍ଟ କରୁଛି, ସ୍କ୍ରିପ୍ଟ କରୁଛି, ଆଉ ଯେତେବେଳେ ଆସିବ ଫ୍ଲୋର୍କୁ ଆସିବ ଜାଣିବେ ସମସ୍ତେ। ନୂଆ ପିଲାମାନଙ୍କୁ ହଁ, ଏବେ ମୁଁ ଯେଉଁ ଦୁଇଟାକୁ ପିକ୍ଚର୍ କରୁଛି ସେଥିରେ ବି ନୂଆ ପିଲାମାନେ ନେଇଛି, ଆଉ ୟଙ୍ଗ ପିଲା, ଆଜିର ପିଲା ଆଜିର ସମାଜକୁ ରିଲେଟ୍ କରିବେ, ଭଲ କରିବେ ମୁଁ ଆଶା କରୁଛି, ଆଉ ହୋପ୍ଫୁଲି ଆମ ପିଲା ଆମ ପାଖେ ବହୁତ ଭଲ ଭଲ ପିଲା ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି। ନେକ୍ସଟ ଇୟର୍ ଆମର ପାଖାପାଖି 4 ଜଣ ଯୋଡ଼ି ଆସିବେ ଭାବୁଛି।